আজি সোমবার আজি সোমবার আজি সোমবার আজি সোমবার আম পড়িশা ঘর ঝিଅ যাଉଛି শিব মন্দির আম পড়িশা ঘর ঝিଅ যাଉଛି শিব মন্দির আজি সোমবার আজি সোমবার আজি সোমবার আজি সোমবার আম পড়িশা ঘর ঝিଅ যাଉଛି শিব মন্দির আম পড়িশা ঘর ঝিଅ যাଉଛି শিব মন্দির মুন্ড ধরে ঘুরিছি বাଳ হাତରେ ତା କୁକୁର ଫୁଲ ମୁଣ୍ଡ ଧରି ଘୁରିଛି ବାଳ ହାତରେ ତା କୁକୁର ଫୁଲ ଶିରେ ଶିରେ କାଞ୍ଚାଟି ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର ଆଜି সোমবার ଆଜି সোমବାର ଆଜି সোমବାର ଆଜି সোমବାର ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର ନୀଳ ଶାଢ଼ୀ ଦେହକୁ ଭାରି ଭଲ ମାନୁଛି ତାକୁ ନୀଳ ଶାଢ଼ୀ ଦେହକୁ ଭାରି ଭଲ ମାନୁଛି ତାକୁ ବୟସ ତାହାର ৭୫ ମହା କେତେ ଭଗତୀ ତାର ବୟସ ତାହାର ৭୫ ମହା କେତେ ଭଗତୀ ତାର ଏବେ ହେବ ମାନସିକ ପୁରଣ ତାର ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର ଆଜି সোমবার ଆଜି সোমବାର ଆଜି সোমବାର ଆଜି সোমବାର ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର ପାର୍ବତୀ ପୂଜିଲେ ଶିବକୁ ସ୍ୱାମୀ ରୂପେ ପାଇଲେ ତାକୁ ପାର୍ବତୀ ପୂଜିଲେ ଶିବକୁ ସ୍ୱାମୀ ରୂପେ ପାଇଲେ ତାକୁ ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର କିଏ ଜଣେ କେବେ ହେବ ବାହାଘର ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର ଆଜି সোমবার ଆଜି সোমବାର ଆଜି সোমବାର ଆଜି সোমବାର ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର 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 ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର।